ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବୌଦ୍ଧ ଜିଲ୍ଲା ପକ୍ଷରୁ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ପ୍ରସନ୍ନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅଣଗେଜେଟେଡ୍ ବନ କର୍ମଚାରୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶିମିଳିପାଳ ଜଙ୍ଗଲରେ ଶିକାରୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ଦୁଇ ବନ କର୍ମଚାରୀଙ୍କୁ ନ୍ୟାୟ ସହିତ ପାଞ୍ଚ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ନନ୍ ଗେଜେଟେଡ୍ ଫରେଷ୍ଟ ସର୍ଭିସ ଆସୋସିଏସନ ଏହି ଦାବିଗୁଡ଼ିକ ହେଲା 2008 ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରିଥିବା 50 ସ୍ଥାନରେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ କରାଯାଉ। ବନ କ୍ଷେତ୍ର କର୍ମଚାରୀଙ୍କ ପ୍ରତି ମାସିକ ଦରମାରୁ 100 ସଭ୍ୟ ଚାନ୍ଦା କଟାଯାଇ ରାଜ୍ୟ ସ୍ତରରେ ଏକ ସ୍ୱତନ୍ତ୍ର ୱେଲ୍ଫେୟାର ଫଣ୍ଡ କରାଯାଉ। ସେହିପରି ବନ ବିଭାଗର 8 ଟେରିଟୋରିଆଲ, 3 କେନ୍ଦୁପତ୍ର ଓ 1 ଟ୍ରେନିଂ ଡେଭଲପ୍ ସର୍କଲକୁ ମିଶାଇ ସମୁଦାୟ 12 ସର୍କଲ ୱିଙ୍ଗର ଡିଭିଜନଗୁଡ଼ିକୁ ଏକତ୍ରୀକରଣ କରି ଇଣ୍ଟିଗ୍ରେଟେଡ୍ କରାଯାଉ। ଯଦି ସରକାର ଏହି ନ୍ୟାର୍ଯ୍ୟ ଦାବିଗୁଡ଼ିକ ପୂରଣ ନ କରନ୍ତି ତେବେ ଆସନ୍ତା 10 ଦିନ ଭୁବନେଶ୍ୱରରେ ବଡ଼ ଧରଣର ସମାବେଶ ଓ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଦାବିପତ୍ର ପ୍ରଦାନ ସମୟରେ ସମ୍ପାଦକ ସୁବ୍ରତ ପ୍ରଧାନ, ଉପଦେଷ୍ଟା ଜିତେନ୍ଦ୍ର ମିଶ୍ର, କେନ୍ଦୁପତ୍ର ଡିଭିଜନ ସଭାପତି ଆର୍ତତ୍ରାଣ ମିର୍ଦ୍ଧା, ସମ୍ପାଦକ ଲାଲାକ୍ରିଷ୍ଣ ସାହୁ, ଯୁଗ୍ମ ସମ୍ପାଦକ ମାନସ ସାହୁ, କୋଷାଧ୍ୟକ୍ଷ ପ୍ରଦୀପ ସାହୁ, ରଞ୍ଜିତ ପ୍ରଧାନଙ୍କ ସହ ସମସ୍ତ ବନ କର୍ମଚାରୀ ସାମିଲ ଥିଲେ। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।